ନମସ୍କାର, ମୁଁ ଚିତ୍ରରଞ୍ଜନ କହୁଛେ। ଅତି ନିଜର ଅତି ପ୍ରିୟ, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତୁକଲାର ମାଲପଡ଼ା ଧନୁ ଯାତ୍ରା କେ। ଚାଲ ଆଗକେ ଦେଖାମି କାଁ କାଣା ହଉଛେ କାଣା ନେଇ ଯେ। ଇହାଦେ ତ ବର୍ତ୍ତମାନ ଖୁବ ଗର୍ଦି ହେଇଛେ। ଚାଲ ତମେ ବି ମଜା ଉଠାବ, ମୁଇଁ ବି ଉଠାମି। ଚାଲ ଆଗକେ ଦେଖୁଛେ ମୁଇଁ ଭିଡ଼ିଓ। Thank you.
I do.